ଆଜି ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ସନ୍ଥ ଶ୍ରୀକ୍ଷେତ୍ର ସନ୍ଥପୁରଠାରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଭକ୍ତ ନିବାସ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲଙ୍କ କରକମଳରେ ଶିଳାନ୍ୟାସ ହୋଇଯାଇଛି। ଉକ୍ତ ଶିଳାନ୍ୟାସ ଉତ୍ସବରେ ସଦର ବିଧାୟକଙ୍କ ସହ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ସନ୍ଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ଲେଙ୍କା, ସନ୍ଥପୁର ସମିତି ସଭ୍ୟ ନିରଞ୍ଜନ ମହାରଣା, ଗନ୍ଦିଆ ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ଉପସଭାପତି ତାପସ ସାହୁ, ଗନ୍ଦିଆ ଯୁବ ବିଜେଡି ସଭାପତି ପ୍ରଦୀପ ରାଉତ, ଗନ୍ଦିଆ ମହିଳା ବିଜେଡି ସଭାନେତ୍ରୀ ଶୁଭଦର୍ଶିନ ପରିଡ଼ା ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଓ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ। ଖୁବ୍ ନିକଟରେ ଭକ୍ତ ନିବାସ କାର୍ଯ୍ୟ ସରିବ ବୋଲି ସ୍ଥାନୀୟ ସରପଞ୍ଚ ବନମାଳୀ ଲେଙ୍କା ଜଣାଇଛନ୍ତି। ଆଜି ଆମର ସନ୍ଥପୁର ଗ୍ରାମରେ ଭବ୍ୟ ମନ୍ଦିର ତିଆରି କରିଛନ୍ତି। ଗ୍ରାମବାସୀ ଡୋନେସନ ସହିତ ବହୁତ ଲାଗିଛି। ଗ୍ରାମବାସୀ ମହିଳା ଯୁବ ଛାତ୍ର ଏବଂ ଗୁରୁଜନମାନେ ଏହାକୁ ଲାଗି ତିଆରି କରିଛନ୍ତି। ସେଥିରେ ମାନ୍ୟର ମୁଖ୍ୟ ଯେଉଁ 5 ଅଧ୍ୟକ୍ଷ ଆସିଥିଲେ, 5 ଅଧ୍ୟକ୍ଷ ସମ୍ବନ୍ଧରେ ସେମାନେ ଦେଇଥିଲେ 2 ପ୍ରୋଜେକ୍ଟ। ସେ 2 ପ୍ରୋଜେକ୍ଟ ଯାକ ଆଜି ଆମେ ଶୁଭ ପକାଇବାକୁ ଆସିଲୁ। ଅନ୍ୟାନ୍ୟ ମାନେ ବିଧାୟକ ପାର୍ଟି ହେଉ, ଅନ୍ୟାନ୍ୟ ସରକାରଙ୍କର ପଇସା ଦିଆହେଇଛି। ଆଗାମୀ ଦିନରେ ଢେଙ୍କାନାଳରେ ମୋତେ ଲାଗୁଛି ଜିଲ୍ଲାରେ ଇଏ ତୃତୀୟ ଜଗନ୍ନାଥ ମନ୍ଦିର ଆଖ୍ୟାନ ହେବ। ତେଣୁ ଏଥିପାଇଁ ଗ୍ରାମବାସୀ ସମସ୍ତ ଧନ୍ୟବାଦ ଦେଉଛି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷ, ମହିଳା ସଭାପତି, ଅନ୍ୟାନ୍ୟ ନେତୃବୃନ୍ଦ ସବୁ ଅଛନ୍ତି। ଆମେ ସେଠି ଖୁସି ପ୍ରକଟ କରୁ, ଯାହା ହେଉ ଗ୍ରାମବାସୀଙ୍କ ସମସ୍ତଙ୍କ ପାର୍ଟିସିପେସନ୍ ଥିଲା ଏବଂ 5 ଅଧ୍ୟକ୍ଷ ଯେଉଁ ଜାଗାରେ ଆମର ଭାଗବତ ଟୁଙ୍ଗି ଅଛି, ଜଗନ୍ନାଥ ସଂସ୍କୃତି ଅଛି, ତାକୁ ବଜାୟ ରଖିବା ପାଇଁ ସବୁ ପଇସା ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆଜି ସନ୍ଥପୁରରେ ସନ୍ଥ ଶ୍ରୀକ୍ଷେତ୍ରରେ ଭକ୍ତ ନିବାସ ପାଇଁ ଶିଳାନ୍ୟାସ କରାଗଲେ କ'ଣ କହିବେ କ'ଣ କହିବେ? ଜୟ ଜଗନ୍ନାଥ। ଆଜି ଆମର ସନ୍ଥପୁର ପଞ୍ଚାୟତରେ ଭକ୍ତ ନିବାସ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଶିଳାନ୍ୟାସ ହେଲା। ଆଉ ଦେଖିବେ ଆମ ଜାଗା ସଂଖ୍ୟାରେ ମାନ୍ୟବର ବିଧାୟକ ଥିଲେ, ମାନ୍ୟବର ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ଆମର ବିଜେଡ଼ିର ସମସ୍ତ ମୁଖ୍ୟ ମୁଖ୍ୟ ଲୋକମାନେ ଥିଲେ, ଆମର ପ୍ରତ୍ୟେକ ପଞ୍ଚାୟତର ଗନ୍ଦିଆ ବ୍ଲକର ସମସ୍ତ ମାନେ ଜନସାଧାରଣ ଉପସ୍ଥିତ, ସରପଞ୍ଚ ସମସ୍ତେ ଆଉ ଏଇ ଆମର ଗନ୍ଦିଆ ବ୍ଲକର ଏଇ ସନ୍ଥପୁରର ଏଇ ଜଗନ୍ନାଥ ମନ୍ଦିର ହେଉଛି ଏକ ଗର୍ବ ଗୌରବ। ତାକୁ ତ ଆମର ମାନେ ଦେଖୁଥିବି ଆମର ମାନେ ଢେଙ୍କାନାଳ ଜିଲ୍ଲାର ଗୋଟେ ବହୁତ ପ୍ରସିଦ୍ଧ ଜାଗା ଆଉ ବହୁତ ସୁନ୍ଦର ଭାବରେ ପରିବେଶକୁ ମଧ୍ୟ ଆମର ଏଠାକାର ସମସ୍ତ କର୍ମଚାରୀମାନେ ରଖିଛନ୍ତି। ଆଉ ମୁଁ ଆଶା କରୁଛି ଆମର ଯେଉଁ କାମଟି ମଧ୍ୟ ଆସିଛି ସେମାନେ ବହୁତ ଜଲ୍ଦି କରିବେ ଆଉ ସୁରୁଖୁରୁରେ କରିବେ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ତାଙ୍କର ଯେଉଁ ସହାୟତା। ଆଜି ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମଠ ମନ୍ତ୍ରୀଙ୍କୁ ଦେଇଥିଲେ, ତାର ଆଜି ଶୁଭ ଶିଳାନ୍ୟାସ କରାଇଲେ ମାନ୍ୟବର ବିଧାୟକ ଦ୍ୱାରା। ଏବଂ ମାନ୍ୟବର ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମ ମନ୍ଦିରକୁ ସମ୍ପୂର୍ଣ୍ଣ କରିବେ ବୋଲି, ତାଙ୍କର ଏଇଟା କିଛିଟା ବାଟ ପୂରଣ ହୋଇଛି। ଏବଂ ଆଜି ବହୁତ ଲୋକ ହୋଇଥିଲେ, ଅନ୍ନପ୍ରସାଦ ହୋଇଥିଲା, ଆଜିର ଉତ୍ସବ ଭଲ ଲାଗିଥିଲା, ଭଲ ଲାଗିଲା। କେତେ ଶେଷ ସରିବ ବୋଲି ଆପଣ ଆଶା କରୁଛନ୍ତି? ଇଏ ଯେଉଁ ପ୍ରକଳ୍ପ ଆମେ 3 ଭିତରେ ସାରିବୁ। ସନ୍ତପୁରରେ ସନ୍ତମାନଙ୍କ ପାଇଁ ନିବାସ ପ୍ରସ୍ତୁତ କରାହେଇଛି, ଭକ୍ତ ନିବାସ ପ୍ରସ୍ତୁତ କରାଯାଇଛି, ସେଟା ଶିଳାନ୍ୟାସ କରାହେଲା। ଆପଣମାନେ ସେ ଯୁବ ଦେଇଥିଲେ କ'ଣ କହିବେ? ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପୁହାଣ ମ୍ୟାଡ଼ାମ, ଅର୍ଚ୍ଚନା ପୁହାଣ ମ୍ୟାଡ଼ାମ ଉପସ୍ଥିତ ଥିଲେ ଏବଂ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ ମଧ୍ୟ ଗନ୍ଦିଆ ବ୍ଲକର ରୀନାରାଣୀ ଫଟୋ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗନ୍ଦିଆ ବ୍ଲକର ଚନ୍ଦ୍ର ସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତେ ଆମର ଦଳର କର୍ମକର୍ତ୍ତା ଉପସ୍ଥିତ ଏବଂ ଏଇ ସନ୍ତପୁରର ମଧ୍ୟ ଉପସ୍ଥିତ ରହିକି ଆଜିର ଏଇ କାର୍ଯ୍ୟକ୍ରମ ସୁଫଳିତ ଭାବରେ କରାଯାଇଛି। ଏବଂ ବହୁତ ଖୁସିରେ ଭକ୍ତମାନଙ୍କ ପାଇଁ ଏଇ ଭକ୍ତ ନିବାସ ହେଇଛି, ନିହାତି ଭାବରେ ଭକ୍ତମାନେ ଉପକୃତ ହେବେ ଏବଂ ଆଗାମୀ ଦିନରେ ଏଇ ଜଗନ୍ନାଥଙ୍କର ପ୍ରସାର ପ୍ରଚାର ବହୁତ ଭଲ ହେବ ଏଇଠୁ ହିଁ ଯାଇପାରିବ। ଏ ସନ୍ତପୁରଠାରେ ଭକ୍ତ ନିବାସ ଶିଳାନ୍ୟାସ କରାଯାଇଛି, କ'ଣ କହିବେ? ଆଜି ଆମର ଗନ୍ଦିଆ ବ୍ଲକର ସନ୍ତପୁର ଗ୍ରାମରେ ସନ୍ଥ ଶ୍ରୀକ୍ଷେତ୍ରଠାରେ ଭକ୍ତ ନିବାସ ଆମର ଓଡ଼ିଶା ନବୀନ ଓଡ଼ିଶାର ଆଜି ଶିଳାନ୍ୟାସ ଏଠାରେ କରାଯାଇଛି ଏବଂ ଏଠାର ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ ଏବଂ ଆମର ମାନ୍ୟବର ବିଧାୟକ ମଧ୍ୟ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ସମସ୍ତେ ଉପସ୍ଥିତ ରହିଛୁ ଏବଂ
ढेंकानाल रु चरितार्थ सतपतिंक रिपोर्ट कलिंग टीवी 24।